ଆଜି ସକାଳୁ ସକାଳୁ ମୁଁ ଫାର୍ମରେ ଆସି ପହଞ୍ଚିଲି। କାହିଁକି ନା ଯେତେବେଳେ ମୁଁ ଉଠିଲି ମୋ ମାଇଣ୍ଡଟା ଆଜି ବହୁତ ଷ୍ଟ୍ରେସ୍ ହେଇଗଲା, ବହୁତ କିଛି ଭାବିକିରି ପୁରା ଷ୍ଟ୍ରେସ୍ ହେଇଗଲା। ସେଥିପାଇଁ ମୁଁ ଫାର୍ମକୁ ଡାଇରେକ୍ଟ ଫାର୍ମକୁ ହିଁ ଆସିଲି। ଆଉ ଫାର୍ମରୁ ବାହାରିବା ପରେ ମୋ ମାଇଣ୍ଡଟା ଏମିତି ଫ୍ରି ହେଇଗଲା। ତ ଆପଣମାନଙ୍କୁ ସେଇ ଜିନିଷଟା ମୁଁ ଏଇ ଭିଡ଼ିଓରେ ସେୟାର କରିବି। ତ ଆପଣମାନେ କ'ଣ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ, ତାକି ଆପଣମାନଙ୍କୁ ଜଣାପଡ଼ିବ ଫାର୍ମରେ ଆସିକିରି ମୋ ମାଇଣ୍ଡଟା କାହିଁକି ଫ୍ରି ହେଇଗଲା। ତ ଆ ସାଙ୍ଗରେ କାଓ ଥେରାପି କରିବାକୁ ବହୁତ ବଢ଼ିଆ ଲାଗେ, କାହିଁକିନା ବହୁତ ଛୋଟିଆ କ୍ୟୁଟ୍ଟା ହେଇଛି, ଦେଖୁଛନ୍ତି ବହୁତ ସରାରତ କ୍ୟୁଟ୍ ହେଇଛି। ତ ଦୁର୍ଗୀ ସାଙ୍ଗରେ କାଓ ଥେରାପି କରିବା କ'ଣ କହୁଛି, କ'ଣ ରହେ ଦୁର୍ଗୀ ଟିକେ ର, ସମସ୍ତେ ଦେଖିବେ କାଓ ଥେରାପି କାହାକୁ କୁହାଯାଏ। ଦୁର୍ଗୀ ହାଇ ଫ୍ରେଣ୍ଡ, ଜୟ ଗୋପାଳ, ଜୟ ଗୋମାତା। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣାପଡ଼ିବ କି ମୋର ମାଇଣ୍ଡଟା ଆଜି କାହିଁ ଫ୍ରି ହେଲା। ତ ବହୁତ ଲୋକ ଜାଣିଥିବେ କି ଘରେ ଘରେ ଆପଣ ଓଡ଼ିଶାରେ ଗାଈ ପାଳୁଛନ୍ତି, କିନ୍ତୁ ତା ବିଷୟରେ ଜାଣିନାହାନ୍ତି ଗାଈ ପାଳିବା ଦ୍ୱାରା ଆପଣଙ୍କର କ'ଣ ବେନିଫିଟ୍ ହେଉଛି। ତ ସେଇ ଜିନିଷଟା ଆପଣଙ୍କୁ ମୁଁ ଏଇଥିରେ ଜଣେଇବି, ତାକି ଆପଣମାନେ ପ୍ରାକ୍ଟିକାଲି ତାକୁ ଦେଖିବେ, ନିଜେ ପ୍ରାକ୍ଟିକାଲି ଅନୁଭବ କରିବେ, ତାପରେ ମୋତେ କମେଣ୍ଟ କରିକି କହିବେ କି ପ୍ରାକ୍ଟିକାଲି ସେଇଟା ଘଟୁଛି କି ନାହିଁ ଆପଣଙ୍କ ସାଥିରେ। ତ ଓଡ଼ିଶାର ବହୁତ ଲୋକ ଏଇ ଯେଉଁ ନୂଆ ଥେରାପିଟା ଆସିଛି ସେ ବିଷୟରେ କେହି ଜାଣିନାହାନ୍ତି। ଯେଉଁ ଥେରାପି ଏବେ ଫରେନ୍ରେ ବାହାର କଣ୍ଟ୍ରିରେ ବହୁତ ଚାହିଦାରେ ଅଛି, କାହିଁକିନା ୟୁଏସ୍ରେ ଏହି ଯେଉଁ ଥେରାପି ଅଛି କାଓ କଡ଼ଲିଂ, ଯାହାକୁ କହୁଛନ୍ତି କାଓ କଡ଼ଲିଂ, ତ ସେଇଟା ତ ଆମେ ସବୁଦିନ ଡେଲି ଲାଇଫ୍ରେ କରୁଛେ, କିନ୍ତୁ ୟାର ଯେଉଁ ଫାଇଦାଟା ବହୁତ ଲୋକ ନେଇପାରୁନାହାନ୍ତି। ଆପଣମାନେ ଗାଈ ପାଳିଛନ୍ତି କିନ୍ତୁ ତା'ର ଫାଇଦା ନେଇପାରୁନାହାନ୍ତି। ଆପଣମାନଙ୍କୁ ଫାଷ୍ଟ ମୁଁ ଜଣାଉଛି କି କାଓ କଡ଼ଲିଂ କ'ଣ। ତ ଫରେନ୍ରେ କାଓ କଡ଼ଲିଂ ମାନେ ତାକୁ କ'ଣ କରୁଛନ୍ତି, ଗୋଟେ ଗୁହାଳ ଅଛି ତାଙ୍କର, ଯେମିତି ଆମର ଗାଈ ଗୁହାଳ, ତ ସେମାନଙ୍କର ଫାର୍ମ ଅଛି ଡେରି ଫାର୍ମ, ତ ସେଥିରେ ଆପଣଙ୍କୁ ପେ କରିବାକୁ ପଡ଼ିବ 21,000 ଟଙ୍କା। 21,000 ଟଙ୍କା ଆପଣ ଯଦି ପେ କଲେ ତାହେଲେ ଆପଣମାନେ 3 ଘଣ୍ଟା ଯାଏ ଗାଈଙ୍କର ସେବା କରିବେ, ଗାଈଙ୍କ ସାଙ୍ଗରେ ବିତେଇବେ ଟାଇମ୍। ତ ସେଇ ଯେଉଁ 3 ଘଣ୍ଟା ଆପଣମାନେ ବିତେଇବେ ସେଥିପାଇଁ ଆପଣମାନଙ୍କୁ ପେ କରିବାକୁ ପଡ଼ିବ 21,000 ଟଙ୍କା। ଭାବନ୍ତୁ ମୁଁ ଫାର୍ମ ଭିତରେ ଡେଲି କାଓ କଡ଼ଲିଂ କରୁଛି, ଆପଣମାନେ କରୁଛନ୍ତି କି ନାହିଁ ଆପଣମାନେ ମୋତେ କମେଣ୍ଟ କରିକି କୁହନ୍ତୁ। କାହିଁକି ନା କାଓ କଡ଼ଲିଂ ଆପଣମାନେ ଯଦି କରିବେ ଆପଣଙ୍କ ମାନସିକ ଚିନ୍ତାଧାରା, ଯେଉଁ ମାନେ ଗୋଟେ ଟାଇପ୍ର ବିମାରୀ ଥାଏ ମାନସିକ ଚିନ୍ତାଧାରା, ମାନେ ବହୁତ ଆବନର୍ମାଲ ଲୋକ ଥାଆନ୍ତି, ମାନେ ଷ୍ଟ୍ରେସ୍ ଏତେ ହେଇଯାଏ ମାଇଣ୍ଡରେ, ବହୁତ ପ୍ରକାର ବିଜନେସ୍ ରିଲେଟେଡ଼୍ ହେଉ କି ବହୁତ ଜିନିଷକୁ ନେଇକି ଷ୍ଟ୍ରେସ୍ ହେଇଯାଏ, ଆପଣମାନେ ଅନୁଭବ କରିଥିବେ, ଯାହାକୁ ବହୁତ ହାଇପର୍ ଟେନସନ୍ ହେଉଥିବ ଆଉ ଷ୍ଟ୍ରେସ୍ ହେଉଥିବ, ସେମାନଙ୍କର ହେଲ୍ଥ କେମିତି ଥିବ, ମାନେ ଥରୁଥିବ, ଏଇଭଳିଆ ସବୁ ହେଉଥିବ। ତ ମୁଁ କାହିଁକି ଆପଣମାନଙ୍କୁ ଏଇ ଜିନିଷଟା ସେୟାର କରୁଛି ଏଥିରେ, କି ବାହାରେ ଅଷ୍ଟ୍ରେଲିଆରେ ଏବେ କାଓ କଡ଼ଲିଂ ସେଣ୍ଟର ହେଇଛି, ଯେଉଁଟା କହୁଛନ୍ତି କାଓ ଥେରାପି। କାଓ ଥେରାପି ଏମିତି ଗୋଟେ ଜିନିଷ ଯେଉଁଥିରେ କି ଆପଣଙ୍କ ମାନସିକ ଚିନ୍ତାଧାରା ଯେଉଁଟାକି ପୁରା ଚେଞ୍ଜ ହେଇଯିବ, ମାନେ ଆପଣଙ୍କୁ ଏତେ ସକୁନ ଲାଗିବ ଫାର୍ମରେ ଯାଇକି ଯେତେବେଳେ ବିତେଇବେ, ଆପଣମାନେ ତା ଗାଈଙ୍କ ସାଙ୍ଗରେ ଯେତେବେଳେ ବିତେଇବେ ଆପଣଙ୍କ ମାଇଣ୍ଡର ଯେଉଁ ମାଇଣ୍ଡଟା ପୁରା ଚେଞ୍ଜ ହେଇଯିବ, ସେଥିରେ ଆପଣଙ୍କୁ ଲାଗିବ କି ଆପଣମାନେ ମାନେ ପୁରା ବିମାରୀର ମୁକ୍ତ ହେଇଗଲେ। ତ ସେଇଟା ହେଉଛି କାଓ ଥେରାପି। ତ ଓଡ଼ିଶାର ଲୋକମାନେ କାଓ ଥେରାପି ଜମାରୁ କରୁନାହାନ୍ତି, କାହିଁକିନା ଓଡ଼ିଶା ଲୋକଙ୍କୁ ସବୁ ଜିନିଷରେ ଲେଜି, ସେମାନେ ସେଥିପାଇଁ ଓଡ଼ିଶା ଲୋକ କାଓ ଥେରାପି କରୁନାହାନ୍ତି। ଆପଣମାନେ କମେଣ୍ଟ ଦେଇକି କୁହନ୍ତୁ କି କାଓ ଥେରାପି କାହିଁକି କରୁନାହାନ୍ତି, କାହିଁକିନା ବହୁତ ଲୋକ ଚାହାନ୍ତି କି ଘରେ ଗାଈ ରଖିବାର ନାହିଁ, କାହିଁକିନା ଏତେ କଷ୍ଟ କରିବ କିଏ, ତ ସେଥିପାଇଁ କେହି ଗାଈ ରଖୁନାହାନ୍ତି। ତ ମୁଁ ଆପଣମାନଙ୍କୁ ଇଏ ଭିଡ଼ିଓରେ ଜଣାଇ ଦେବାକୁ ଚାହୁଁଛି କି କାଓ ଥେରାପି ବାହାରେ ଯଦି ଏତେ ମାନେ ମାଇଣ୍ଡ ମାନେ ଦେହର ବହୁତ ପ୍ରକାର ରୋଗକୁ ମୁକ୍ତ କରୁଛି, ତାହେଲେ ଆମେ ଆମ ପାଖରେ ଫ୍ରିରେ ଥାଇକି ଆମେ କାହିଁକି କରୁନେ। ତ ଆମେମାନେ ବି ଫ୍ରିରେ ଥାଇକି ବି ଆମେ ସେଇଟାକୁ ୟୁଟିଲାଇଜ୍ କରିବା। ତ ମୁଁ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ଆପଣମାନେ ଗାଈ ସାଙ୍ଗରେ କମ୍ସେ କମ୍ 1 ଘଣ୍ଟା ବିତାନ୍ତୁ, ତାପରେ 1 ଘଣ୍ଟା ପରେ ଯେଉଁ ରେଜଲ୍ଟଟା ଆପଣଙ୍କୁ ମିଳିବ ସେଇ ରେଜଲ୍ଟଟା ଆପଣମାନେ କମେଣ୍ଟ କରିକି କୁହନ୍ତୁ, କାହିଁକି ନା ଏ ଯେଉଁ ରେଜଲ୍ଟ ମୁଁ ନିଜେ ଅନୁଭବ କରିଛି ସେଥିପାଇଁ ଆପଣମାନଙ୍କୁ ସେୟାର କଲି, ତାକି ଆପଣମାନଙ୍କୁ ଜଣାପଡ଼ିବ କି ଏଇ ଏଇ ଯେଉଁ କାଓ ଥେରାପିଟା କେତେ ମହତ୍ତ୍ୱପୂର୍ଣ୍ଣ ଆପଣଙ୍କ ଡେଲି ଲାଇଫ୍ ପାଇଁ। କାଓ ଥେରାପି ଆଉ କାଓ କଡ଼ଲିଂ ଆଉ ଓଡ଼ିଶାରେ ଫ୍ରିରେ ଗାଈ ସେବା କରିବା, ସବୁ ଜିନିଷ ସମାନ, ଖାଲି
ଏମାନେ ପାଶ୍ଚାତ୍ୟ ଦେଶ ମାନେ ଏମାନେ କରୁଛନ୍ତି କ'ଣ, ପଇସା ଦେଇକି ଯେଉଁ କାମଟା କରୁଛନ୍ତି ଆମ ପାଖରେ ଫ୍ରିରେ ସେଇ ଜିନିଷ ଆମ ପାଖରେ ଆଭେଲେବୁଲ୍ ଅଛି, କିନ୍ତୁ ଆମମାନେ କରୁନେ। କିନ୍ତୁ ଏଇ ଭିଡ଼ିଓଟି ଦେଖିଲା ପରେ ଆପଣମାନେ ତ ଜରୁର ଟ୍ରାଏ କରିବେ, ଥରୁଟିଏ ଟ୍ରାଏ କରନ୍ତୁ, ତାପରେ ମୋତେ କୁହନ୍ତୁ। ଯଦି ଭଲ ନ ଲାଗିଲା, ଯେତେବେଳେ ଆପଣଙ୍କ ପାଖରେ ଷ୍ଟ୍ରେସ୍ ବହୁତ ଥିବ ସେଇ ଟାଇମ୍ରେ ଯାଇକରି ଟ୍ରାଏ କରନ୍ତୁ, ତାପରେ ଆପଣମାନଙ୍କୁ ରେଜଲ୍ଟଟା ଜଣାପଡ଼ିଯିବ। ତ ଚାଲନ୍ତୁ ପୁଣି ଭେଟ ହେବ ନୂଆ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିକି ରଖନ୍ତୁ, ଆଉ ଚାଲନ୍ତୁ ପୁଣି। ବାଏ। ଜୟ ଗୋପାଳ, ଜୟ ଗୋମାତା।